हेलो गाइस। तो आपण माने तो जानिथिबे नाचुणी कॉलेज रे मेगा स्वास्थ्य शिविरर आयोजन करा जायथिला, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଲୋକ ମାଗଣାରେ ଚିକିତ୍ସିତ ହେଉଥିଲେ ଏବଂ ଔଷଧ ନେଇଥିଲେ। ମୁଁ ଯେହେତୁ ଏନ୍ଏସ୍ଏସ୍ ର ମେମ୍ବର, ତ ସକାଳ 9ରୁ ସନ୍ଧ୍ୟା 5 ଯାଏଁ ମୋର ଡ୍ୟୁଟି ଥିଲା। ବୃଦ୍ଧ ଲୋକଙ୍କୁ ଯିବା ଆସିବାରେ ଆମେ ସମସ୍ତେ ସାହାଯ୍ୟ କରୁଥିଲୁ। କିଏ କେଉଁଠି ରେଜିଷ୍ଟର କରିବେ, କିଏ କେଉଁ ନମ୍ବର ରୁମକୁ ଯିବେ, ସବୁ ଡିଟେଲ୍ସରେ ଆମେ ସେମାନଙ୍କୁ ବୁଝାଇ ଦେଉଥିଲୁ। ଦରକାର ପଡ଼ିଲେ ଆମେ ତାଙ୍କୁ ନେଇ ସେଇ ରୁମରେ ଛାଡ଼ିକି ମଧ୍ୟ ଆସୁଥିଲୁ। ସକାଳୁ ଆମର ବ୍ରେକଫାଷ୍ଟ ହେଇଥିଲା, ଇଭିନିଂରେ ଲଞ୍ଚ, ଦେନ୍ ସନ୍ଧ୍ୟାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସବୁ ପାର୍ଟିସିପେଣ୍ଟ ମାନଙ୍କୁ ସାର୍ଟିଫିକେଟ ଦିଆଯାଇଥିଲା। ଦେନ୍ ମୁଁ ଘରକୁ ଆସି ଟିକେ ମୋମୋ ଖାଇଦେଇଥିଲି। ଦେନ୍ ଗୋଟେ ପାର୍ସଲ ଅନବକ୍ସିଂ କରିଥିଲି। ତ ଚାଲନ୍ତୁ ଦେଖିବା ପାର୍ସଲରେ କଣ ଅଛି।